ଏଇ ଯେଉଁ ଅକ୍ଟୋବର 5 ତାରିଖରେ ଯେଉଁ ଘଟଣା ଘଟିଲା, ସେ ଘଟଣାଟା କେଉଁ ପୃଷ୍ଠଭୂମିରେ ଘଟିଛି ତା ଉପରେ ଟିକେ କହିଲେ? ରାଉରକେଲାରେ ଆଜ୍ଞା ଯେତେ ବି ଯାହା ଘଟଣା ସବୁ ହେଉଛି, ସବୁ ଜମି ବାବଦରେ ଘଟଣା ଗୁଡ଼ାକ ଘଟି ଘଟି ଯାଉଛି। ଷ୍ଟିଲ୍ ପ୍ଲାଣ୍ଟ ଯେତେବେଳେ ଜମି ଆକ୍ୱାୟାର୍ କଲା, ସେତେବେଳେ TNC ରିପୋର୍ଟ ଅନୁସାରେ କୁହାଗଲା ଯେ ଯାହା ଜମି ଷ୍ଟିଲ୍ ପ୍ଲାଣ୍ଟ ୟୁଜ୍ କରିବ ଆଉ ବଳକା ଜମିଟା, ଏଇଟା ଆଜ୍ ପର୍ TNC ରିପୋର୍ଟ ଇଟ୍ ସୁଡ୍ ହାଭ୍ ବିନ୍ ଗିଭେନ୍ ବ୍ୟାକ୍ ଟୁ ଦ ଅରିଜିନାଲ୍ ଟେନାଣ୍ଟ। ଏହି ନିୟମ ଅନୁସାରେ ରବିନ ମୁଣ୍ଡାରୀ, ଯିଏକି ତାର ଖାତା ନମ୍ବର 72 ଆଉ ପ୍ଲଟ୍ ନମ୍ବର 6754 ବୋଧେ, ତ ସେଇ ଜମି ତାର ବହୁତ ଦିନ ହେଲା ସେ ଚାଷ କରି ଆସୁଥିଲା, ଏବେ ମାନେ ଜବରଦସ୍ତି ମାନେ ଅଧିକାର କଲେଣି ଆଉ ତାର ଚାଷ ଜମିଟା ମାଟି ଫିଲିଂ କରିକି ପୋତି ଦିଆହେଲା। ପୋତି ଦେଇକି ସେଠି ଗୋଟେ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର ଯେଉଁଟାକି ମନ୍ଦିର ଭଳିଆ ନାହିଁ, ସେଇଟା ଗୋଟେ କ୍ଲବ୍ ଘର ଭଳିଆ କରାହେଇଛି। ଆଉ ରବିନ ମୁଣ୍ଡାରୀ ଗ୍ରାମସଭାକୁ ଆପ୍ରୋଚ୍ କଲା, ଗ୍ରାମସଭା କନ୍ଭିନ୍ସ ହେଲା ଏମାନେ ମାଟି ଫିଲିଂ କରିକି ଗୁଣ୍ଡିଚା ମନ୍ଦିର କରିକି ଆଉ ନାନା ଜିନିଷ ସେଠି କ'ଣ ସେଠି ଗଣେଶ ପୂଜା କମିଟିବାଲା ଗଣେଶ ପୂଜା ପ୍ରତିବର୍ଷ ଜବରଦସ୍ତି ହିସାବରେ ସେଠି ପାଳନ କରୁଥିଲେ। କିନ୍ତୁ ସେଦିନ ଗ୍ରାମସଭା ଧୀରେ ଧୀରେ ତା ନିଜ ଶକ୍ତିଟା ଟିକେ ଟିକେ ବଢ଼େଇଲା ବେଳକୁ ସେ ନିଜେ ସନ୍ତୁଷ୍ଟ ହେଇକି ରବିନ ମୁଣ୍ଡାରେ ନିଜେ ଆସିକି କହିଲା, ଆଜ୍ଞା ମୋ ଜମିଟା ଟିକେ ଯେମିତି ହେଲେ ଘେରା କରିବା ଗ୍ରାମସଭାର ସହାୟତାରେ। ତ ସେ ନିଜେ ଆସିକି ଆପ୍ରୋଚ୍ କଲା, ପଟ୍ଟା ଦେଖେଇଲା, ପଟ୍ଟା ସେଦିନ ବି ଧରିଥିଲା ପକେଟରେ ପୁରେଇକି ସେ ନିଜେ ଆସିଥିଲା। ଆଉ ଲୋକମାନେ ଗ୍ରାମବାସୀ ବାଗବୁଡ଼ିର ଗ୍ରାମବାସୀମାନେ ମିଶିକି ସେଦିନ ସେ ତାର ବେଡ଼ାଟା ରବିନ ମୁଣ୍ଡାରୀର ପ୍ରେଜେନ୍ସରେ ସେଇଟା ରବିନ ମୁଣ୍ଡାରେ ନିଜେ ଆସିକି ସେଇଟା ଘେରକୁ କଲା। ତାପରେ କ'ଣ ହେଲା ସେ? ତାପରେ ସେଦିନ କିଛି ହେଲାନି, ରାତିରେ ବୋଧେ ବଜରଙ୍ଗ ଦଳ ଆସିକି ସେଇଟା ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ଏମାନେ FIR ଗୋଟେ ପୋଲିସକୁ ଦେଲେ। ପୋଲିସକୁ ଦେଲା ପରେ ଏମାନେ କମ୍ପ୍ରୋମାଇଜ୍ କଲେ, ଦୁଇ ପାର୍ଟି ବଜରଙ୍ଗ ଦଳ ଆଉ ଆମ ବାଗବୁଡ଼ିର ଗ୍ରାମବାସୀ, ଏମାନେ ସେଠି ବସିକି ଥାନାରେ ବସିକି IIC ତାଙ୍କର ଡାକି ଦେଖି ଦୁଇ ଉଭୟ ଗୋଷ୍ଠୀକୁ ଡାକିକି ସେଠି ଗୋଟେ ସମନ୍ୱୟ କମିଟି ହେଲା ଆଉ ସେଠି ମୀମାଂସା ହେଲା ଏବଂ ସେଠି ଗୋଟେ ତାଙ୍କର ଚୁକ୍ତିନାମା ସ୍ୱାକ୍ଷର ହେଲା ଯେ ଦୁଇ ବୁଝାମଣା ହେଲା ଆଉ କେବେ ଭବିଷ୍ୟତରେ ଗଣ୍ଡଗୋଳ ନ ହଉ, ଏମିତି ଚୁକ୍ତିନାମା ହେଲା। ଆଉ ଚୁକ୍ତିନାମା ହେଲା ପରେ ଏମାନେ 4 ତାରିଖ ରାତିରେ ଭୋରରେ, ଯେଉଁଟାକି 5 ତାରିଖ ଭୋରରେ, ଏମାନେ ଜବରଦସ୍ତି ରାତିରେ ଆକ୍ରମଣ କରିକି ଗ୍ରାମବାସୀ ଉପରେ ଢେଲାମାଡ଼ କରି କି ଯେଉଁ ଇଟା ପଥର କରି ଗୋଟେ ଝିଅ ମୁଣ୍ଡ ଉପରେ ପଡ଼ିଲା, ଝିଅ ମୁଣ୍ଡ ଉପରେ ପଡ଼ିଲା, ତାପରେ ଲୋକ ଦେଖି ରକ୍ତ ପୁରା ଏକଦମ ସ୍ପ୍ରେ ହେଇଗଲା, ରକ୍ତ ସ୍ପ୍ରେ ହେଲା। ତାପରେ ଆଉ ଗୋଟେ ସିନି ମୁଣ୍ଡାରୀ ବୋଲିକି ଜଣେ ସ୍ତ୍ରୀ ଲୋକକୁ ଦିଆଡ଼ୁ ଟଣା ଅଟରା କରିକି ତାକୁ ବିବସ୍ତ୍ର କରିଦେଲେ। ଯେତେବେଳେ ବିବସ୍ତ୍ର କଲେ ଲୋକ ସେଣ୍ଟିମେଣ୍ଟାଲ ହେଇକି ତାକୁ ରେଟାଲିଏଟ୍ କଲେ। ତାପରେ ପୋଲିସର କ'ଣ? ତାପରେ ପୋଲିସ ବହୁତ ବର୍ବରତା ସହିତ ଛୁଆ ପିଲା ଜୁଭେନାଇଲ ଯିଏ ଯାହାକୁ ଯେତେବେଳେ ଯେଉଁ ଜାଗାରେ ପାଇଲା ତାକୁ ବାଡ଼େଇଲା, ଘର କବାଟ ଝରକା ଭାଙ୍ଗି ସେଠି ଶୁଣାଗଲେ ଯେ 4ଟା କୁକୁଡ଼ା, 2ଟା ଖାସି ଆଉ 6ଟା ମୋବାଇଲ ଆଉ 2000 ଟଙ୍କା କେଉଁଠି ଆଲମିରାରେ, ତା ଆଲମିରାରେ ହାତ ମାରି ଖୋଲା କରି ଆଉ ଯେତେ ଘରର ଆସବାବପତ୍ର ସବୁ ଛିନ୍ନ ବିଚ୍ଛିନ୍ନ କରିକି ଘର ଗୁଡ଼ାକ ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଗୋଟେ ହିରୋହଣ୍ଡା ଗାଡ଼ିକୁ ଚାପିଦେଲେ। କ'ଣ ଗୋଟେ ଗାଡ଼ି ଗୋଟେ ଥିଲା, ତାର କାଚ ଗୁଡ଼ା ଭଙ୍ଗା ଭଙ୍ଗି କରିକି ଲୋକଙ୍କ ଅବସ୍ଥା ମାନେ ବାଡ଼ା ବାଡ଼ି କରିକି ଯେଉଁଟା ଗୋଟେ ଗୁରୁଆ ମୁଣ୍ଡାରେ ଯେଉଁଟାକି 62 ବର୍ଷର ବୁଢ଼ା ତାକୁ ଦୁଇ ହାତ ଭାଙ୍ଗି ଦେଇଛନ୍ତି। ପେଶା ଗ୍ରାମସଭାକୁ ADM ବି ଏବେ ମାନେ ପେପର ମାଧ୍ୟମରେ ଗଣମାଧ୍ୟମରେ ଦେଇଛି ଯେ ପେଶା କାନୁନ ସୁନ୍ଦରଗଡ଼ ଜିଲ୍ଲାରେ ଲାଗୁ ହେଇନି। ଆମେ ଯେଉଁ ମାନେ ପେଶା କମିଟିବାଲା ଆମେ ଜାଣିପାରୁନୁ କି ସୁନ୍ଦରଗଡ଼ର ଆଦିବାସୀ ଜାଣିପାରୁନୁ ଯେ ପେଶା କାନୁନ କେଉଁ ଜାଗାରେ ଲାଗୁ ହେଇଛି, କେଉଁ ଜାଗାରେ ଲାଗୁ ହେଇନି। ଆମକୁ ଏବେ ଚିନ୍ତା ଲାଗୁଛି, ଭାରତ ସ୍ୱାଧୀନ ହେଲା ପରେ 1950 January 26 ଓଡ଼ିଶାରେ 3ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଡିକ୍ଲେୟାର କଲା, ଯେଉଁଠି 5th Schedule ନାଁରେ ପରିଚିତ ସେଠି 3ଟା ଜିଲ୍ଲା ଅଛି, ଯେଉଁଟାକି ଅନ୍ଡିଭାଇଡ଼େଡ଼ କୋରାପୁଟ ଆଉ ଅନ୍ଡିଭାଇଡ଼େଡ଼ ସୁନ୍ଦରଗଡ଼ ଏବଂ ଅନ୍ଡିଭାଇଡ଼େଡ଼ ମୟୂରଭଞ୍ଜ ଜିଲ୍ଲା। ଏ ଆମର ଆଡ଼ମିନିଷ୍ଟ୍ରେସନ୍, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କେବେ ବି ଆମକୁ ସେଇ ଦରଜାରେ ଦେଖୁନାହାନ୍ତି କି ଆଦିବାସୀ ହିସାବରେ ଏମାନେ ମାନୁନାହାନ୍ତି, ଆଉ ସେମାନେ ସଦାବେଳେ ଆମକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭଳି ଆମକୁ ମାନୁଛନ୍ତି ଆଉ ଆମ ଉପରେ ସଦାବେଳେ ସେମାନେ ଅନ୍ୟାୟ ଅତ୍ୟାଚାର କରିବାରେ ଲାଗି ରହିଛନ୍ତି।